ଆପଣ ସମସ୍ତଙ୍କୁ ଏହି ଭିଡ଼ିଓକୁ ସ୍ୱାଗତ ଏପର୍ଯ୍ୟନ୍ତ ଆମେ ଦୁଇରୁ ଅଧିକ କଠିନ ବସ୍ତୁର ସଂଯୋଜନ ତଥା ଗୋଟିଏ ବସ୍ତୁରୁ ସୃଷ୍ଟି ହେଉଥିବା ଅନ୍ୟ ନିଦା ବସ୍ତୁର ଆୟତନ ବିଷୟରେ ଜାଣିଲେ ଆଜି ଆମେ କିପରି ଭାବରେ କୌଣସି ନିଦା ଆକାରର ବସ୍ତୁକୁ ଅନ୍ୟ ଆକାରରେ ରୂପାନ୍ତରିତ କରିବା ବୁଝିବା ସୁରେଶ ପାଖରେ ଗୋଟିଏ ମିଠେଇର ଡବା ଅଛି ଯେଉଁଥିରେ ତିନି କିଲୋ ବର୍ଫି ଧରେ যদি প্রতিটি বরফি খণ্ড ওজন কোটিয়ে গ্রাম হয়ে থাকে তেবে তুমি কি এই ডব কতোটি বর্ফি খন্ড রিতি বিষয় আমি পূর্বশ্রেণী অধ্যয়ন সারিছে যা আধারে আমি যে ডবায় একশ পচাশটি বর্ফি খণ্ড রয়েছে এবে আস এই কাঠ খুব দেখা যাৰ দৈৰ্ঘ পোন্ৰ চেণ্টিমিটৰ যাৰ প্ৰস্তেণ্টিমিটৰ তথা উচ্চতা আঠ চেণ্টিমিটৰ ৰপাৰিব এই খণ্ডৰ আয়তন কেতি হ'ব একদম ঠিক এই কাঠ খণ্ডৰ আয়তন সাতশ কোডি ঘন চেণ্টিমিটৰ হ'ব যদি এই কাঠখণ্ডকু খুঁড় এইপরি ভাবে তিনোটি স্মান খন্ডে কাটি দিয়া যায় তবে কণ তুমি ছোটখণ্ডের আয়তন কেতে হব নিরয়ার কি সাশ প্রতটি ছোটখণ্ড আয়তন দুইশ চালশ ঘন সেমিটর হব তুমি এখানে দেখিপার যে প্রতিটি ছোটখণ্ড আয়তন ବଡ଼ ଖଣ୍ଡର ଆୟତନର ଏକ ତୃତୀୟାଂଶ ସହିତ ସମାନ ହେବ ଆସ ଆଉ କିଛି ଉଦାହରଣ ଦେଖିବା ଏହି କାଠ ଖଣ୍ଡକୁ ଯଦି ଏଥର ସମାନ ପାଚ ଖଣ୍ଡରେ ଆମେ କାଟିଦେବା ତେବେ ଦେଖିପାରିବ ଯେ ପ୍ରତ୍ୟେକ ଖଣ୍ଡର ଆୟତନ ଏକଶହ ଚଉରାଳିଶ ଘନ ସେଣ୍ଟିମିଟର ପ୍ରାପ୍ତ ହେଉଛି ଯାହାକି ବଡ଼ ଟୁକୁଡ଼ାର ଆୟତନର ଏକ ପଞ୍ଚମାଂଶ ଭାଗ ସହିତ ସମାନ ଏଣୁ ଆମେ କହିପାରିବା ଯେ ଯଦି କୌଣସି ନିଦାବସ୍ତୁକୁ ସମାନ ମାପର ଛୋଟ ଛୋଟ ଖଣ୍ଡରେ ପରିବର୍ତ୍ତନ କରାଯାଏ ତେବେ ଏହିପରି ଭାବରେ ଉତ୍ପନ୍ନ ହେଉଥିବା ଛୋଟ ଖଣ୍ଡଗୁଡ଼ିକର ଆୟତନ ତଥା ଛୋଟ ଖଣ୍ଡଗୁଡ଼ିକର ମୋଟ୍ ସଂଖ୍ୟାର ଗୁଣନ ଫଳ ବଡ଼ ନିଦା ଆକୃତି ସହିତ ସମାନ ହୋଇଥାଏ କ'ଣ ନିଦାବସ୍ତୁର ସମ୍ପୂର୍ଣ୍ଣ ପୃଷ୍ଠ କ୍ଷେତ୍ରଫଳ ପାଇଁ ମଧ୍ୟ ଏହା ସତ୍ୟ ହୋଇଥାଏ କି ଯଦି ଆମେ ଏହି କାଠର ଖଣ୍ଡ ଏବଂ ଏଥିରୁ ତିଆରି କରାଯାଇଥିବା ଏହି ପାଞ୍ଚଟି ଖଣ୍ଡର ପୃଷ୍ଠକ୍ଷେତ୍ରଫଳ ନିର୍ଣ୍ଣୟ କରିବା ତେବେ ତୁମେ ଦେଖିପାରିବ ଯେ କଠିନ ବସ୍ତୁର ପୃଷ୍ଠକ୍ଷେତ୍ରଫଳ ପାଇଁ ଏହି ବକ୍ତବ୍ୟ ସତ୍ୟ ନୁହେଁ ଏହା କ'ଣ କେବଳ ଏହିପରି ଗୋଟିଏ କଠିନ ବସ୍ତୁ ପାଇଁ ସମ୍ଭବ ନା ଏହା ସମସ୍ତ କଠିନ ବସ୍ତୁ ପାଇଁ ସମ୍ଭବ ଆସ ଆଉ ଏକ ଉଦାହରଣ ଦେଖିବା ଆମେ ଯଦି ଏହି ଲୁହାରେ ତିଆରି ବେଲଣା କାଠିକୁ ତରଳାଇ ଦେବା ନଅ ସେଣ୍ଟିମିଟର ଉଚ୍ଚତା ଏବଂ ସାତ ସେଣ୍ଟିମିଟର ବ୍ୟାସାର୍ଦ୍ଧ ଆଧାର ବିଶିଷ୍ଟ ଚବିଶଟି କୋନ୍ ତିଆରି କରିବା ତେବେ ଏହି ସ୍ଥିତିରେ ମଧ୍ୟ ଉକ୍ତ ବକ୍ତବ୍ୟ ସତ୍ୟ ପ୍ରମାଣିତ ହେବ ଆଜି ଆମେ ଏହି ଭିଡ଼ିଓରେ ଶିଖିଲେ କୌଣସି କଠିନ ବସ୍ତୁକୁ ଅନ୍ୟ କଠିନ ବସ୍ତୁରେ ପରିବର୍ତ୍ତନ କଲେ ଉତ୍ପନ୍ନ କଠିନ ବସ୍ତୁ ବା ବସ୍ତୁଗୁଡ଼ିକର ମୋଟ୍ ଆୟତନ ପ୍ରଥମ ବସ୍ତୁ ଆୟତନ ସହିତ ସମାନ ହୋଇଥାଏ